କୋରାପୁଟ ପାଇଁ ଖୁସି ଖବର। ବର୍ତ୍ତମାନ କୋରାପୁଟ ମାଟିରେ ପାଦ ପକାଇଲେ ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ, ସାଥିରେ ଅଛନ୍ତି ସମ୍ପାଦକ ଗୋଲକ ମହାପାତ୍ର, ତା ସହିତ ବି ଅଛନ୍ତି ଉପସଭାପତି ଭୃଗବକ୍ସି ପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। ଅର୍ଗସ୍ତରେ ଆପଣଙ୍କୁ ସ୍ୱାଗତ ସାର୍। ଦେଖନ୍ତୁ, କୋରାପୁଟ ମାଟିରେ ପାଦ ପକାଇଲେ ଓଡ଼ିଶା ପାଇଁ ଗୋଟେ ଗୌରବ, ଖୁସିର କଥା, ଅପେକ୍ଷାରେ ଅଛନ୍ତି କୋରାପୁଟବାସୀ। କ'ଣ ଖୁସି ଖବର ରହିବ, କେମିତି ଜର୍ଣ୍ଣି ରହିଲା? ଯଦି କହିବା ସିଧାସଳଖ ରେଳ ଭିତରେ ବସିଲେ, ସାଧାରଣ ଲୋକ ସହିତ ଆଲୋଚନା କରିଲେ, ବାର୍ତ୍ତାଳାପ ଚାଲିଲା, ଲୋକ ଏଠି ଖୁସିରେ ଅଛନ୍ତି, ସକାଳ ପାଇଲା, ଲୋକମାନେ ଅପେକ୍ଷାରେ ଅଛନ୍ତି, ରେଳମନ୍ତ୍ରୀ ଆସିଲେ, ସାଧାରଣ ଲୋକ ସହିତ ଆଲୋଚନା କଲେ, ବର୍ତ୍ତମାନ କ'ଣ କହିବେ? ଦେଖନ୍ତୁ, ଆମେ କାଲି ଆସିକି ପହଞ୍ଚିଲା ପରେ କୋରାପୁଟ, ଆଜି ରାୟଗଡ଼ାରେ ପହଞ୍ଚିଲା ପରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଭାରତବର୍ଷର ଭାରତ ସରକାରଙ୍କର ରେଳ ବିଭାଗର ମନ୍ତ୍ରୀ ଯାହାଙ୍କୁ ନରେନ୍ଦ୍ର ମୋଦି ପଠାଇଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କର ଜନ ଆଶୀର୍ବାଦ ନେବା ପାଇଁ। ଭାରତବର୍ଷରେ ଇଏ ପ୍ରଥମ ଥର ହୋଇଛି ଲୋକମାନେ ତାଙ୍କର ମନ୍ତ୍ରୀ ପାଖକୁ ଯାଉଥିଲେ ଭେଟିବା ପାଇଁ, ଆଜି ମନ୍ତ୍ରୀ ଆସିଛନ୍ତି ତାଙ୍କ ଲୋକମାନଙ୍କୁ ଭେଟିବା ପାଇଁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାରର ନୂଆ ବିଷୟ। ଆଜି ନରେନ୍ଦ୍ର ମୋଦି ପଠାଇଛନ୍ତି ତାଙ୍କର ମନ୍ତ୍ରୀ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏ ଅଞ୍ଚଳର ଲୋକଙ୍କର ସମସ୍ୟା ବୁଝିବା ପାଇଁ, ସମାଧାନ କରିବା ପାଇଁ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେଉଁ ଯୋଜନା ପଠାଇଛନ୍ତି, ସେ ଯୋଜନାର କାର୍ଯ୍ୟକାରିତା ତଦାରଖ କରିବା ପାଇଁ, ଲୋକମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ଏବଂ ଏଠି ଆସିଲା ପରେ ପ୍ରତ୍ୟେକ ଅଞ୍ଚଳରେ ରେଳର ଯେଉଁ ସମସ୍ୟା ଲୋକମାନଙ୍କ ପାଖରେ ଅଛି, ତାକୁ ସମସ୍ତେ ଏଠି ମାନ୍ୟବର ମନ୍ତ୍ରୀଙ୍କ ଆଗରେ ସେ କଥାକୁ ରଖିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ସେ କଥାକୁ ହୃଦୟଙ୍ଗମ କରିଛନ୍ତି। କେଉଁଭଳି ଭାବରେ ଏଠି ଆହୁରି ଉନ୍ନତି ହେଇପାରିବ, ଷ୍ଟେସନର ଉନ୍ନତି ହେଇପାରିବ, ବିଭିନ୍ନ ପ୍ରକାରର ରାସ୍ତା ଯେଉଁ ଅଛି ତାର ଉନ୍ନତି ହେଇପାରିବ, ବିଭିନ୍ନ ଜାଗାରେ ଟ୍ରେନ୍ ରହଣିର କଥା ହେଇପାରିବ, ଇଏ ସମସ୍ତ କଥା ଚିନ୍ତା କରିଛନ୍ତି। ଯେଉଁ ଦାବିପତ୍ର ବିଭିନ୍ନ ଲୋକମାନେ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ, ଦେଖନ୍ତୁ କେଉଁଭଳି ଭାବରେ ହଜାର ହଜାର ଲୋକ ଆପଣ ମୋର ପଛରେ ଦେଖିପାରୁଥିବେ, ଇଏ ଦାମନଯୋଡ଼ି ଅଞ୍ଚଳ, ଦାମନଯୋଡ଼ିରେ କେଉଁଭଳି ଭାବରେ ହଜାର ହଜାର ଲୋକ ବର୍ତ୍ତମାନ ଆମ ସାଙ୍ଗରେ ଚାଲୁଛନ୍ତି, ଇଏ ନିଶ୍ଚିତ ଭାବରେ ଜଣାଇ ଦେଉଛି ମୋଦି ସରକାରଙ୍କ ପ୍ରତି ଲୋକମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଅଛି, ସେ ସମର୍ଥନ ଜଣାଇ ଦେଉଛି ଯେ ପ୍ରକୃତରେ ମୋଦି ସରକାର ଯେଉଁ ଜନ ଆଶୀର୍ବାଦ ଯାତ୍ରା ପାଇଁ ଲୋକଙ୍କୁ ପଠାଇଛନ୍ତି, ନେତାଙ୍କୁ ପଠାଇଛନ୍ତି, ଏହା ନିଶ୍ଚିତ ଭାବରେ ଜନତାର ଆଶୀର୍ବାଦ ନେବ। ମୋଦିଙ୍କର ଯୋଜନା, ଲୋକଙ୍କର ସମସ୍ୟା, ଏଇ ଦୁଇ ଜଣଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ ହେବେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ କଥା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ପଠାଇଛନ୍ତି, ଯେଉଁଟା ଆପଣ ଜନସମର୍ଥନରୁ ଆମେ ଅନୁଭବ କରିପାରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚିନ୍ତା କରିକି ପଠାଇଛନ୍ତି, ସେ ନିଶ୍ଚିତ ଚିନ୍ତା ଫଳବତୀ ହେବ। ନିହାତି, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ସିଧାସଳଖ କୋରାପୁଟର ପାଦ ପକାଇବା ପାଇଁ ସୁଯୋଗ ଦେଇଛନ୍ତି, ଯେ ରେଳମନ୍ତ୍ରୀ ପହଞ୍ଚିଛନ୍ତି, ତା ସହିତ ସମ୍ପାଦକ ଗୋଲକ ମହାପାତ୍ର ମୁହଁରୁ ଗୋଟିଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋରାପୁଟବାସୀ ପାଇଁ ଖୁସିର ଖବର, ଯେହେତୁ କୋରାପୁଟର ଉନ୍ନତି କେମିତି ହେବ ତା ପାଇଁ ସୁଯୋଗ ଦିଆଯାଇଛି, ବର୍ତ୍ତମାନ ଲୋକ ତାର ନିହାତି ତାର ଅପେକ୍ଷାରେ ଅଛନ୍ତି, ଖୁସି ଖବର ପୁଣି ପହଞ୍ଚିବ। ଆମେ ରାଜ୍ୟ ଉପସଭାପତି ଭୃଗବକ୍ସି ପାତ୍ରଙ୍କ ସହ କିଛି ଆଲୋଚନା କରିବା। ବର୍ତ୍ତମାନ ସାର୍, କୋରାପୁଟ ପାଇଁ ଗୌରବ କଥା, ବର୍ତ୍ତମାନ କୋରାପୁଟରେ ପାଦ ପକାଇଲେ ରେଳମନ୍ତ୍ରୀ, ବର୍ତ୍ତମାନ କ'ଣ ସବୁ ରହିଛି, କେମିତି କୋରାପୁଟବାସୀ ପାଇଁ ଖୁସି ଖବର ପହଞ୍ଚିବ, କ'ଣ ସବୁ ଅଛି ସାର୍ ସସ୍ପେନ୍ସ? ଦେଖନ୍ତୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସବୁଠାରୁ ଖୁସି ଖବର ହେଉଛି ନୂଆରେ ମନ୍ତ୍ରୀ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ସିଧାସଳଖ ଓଡ଼ିଶାର ସବୁଠାରୁ ପଛୁଆ ଅଞ୍ଚଳ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ଗସ୍ତରେ ବାହାରିଛନ୍ତି। ଆଜି ଦିନ ସକାଳୁ ରାୟଗଡ଼ା ସହର, ରାୟଗଡ଼ା ଜିଲ୍ଲା, ଲକ୍ଷ୍ମୀପୁର, କାକିରିଗୁମା, ଦାମନଯୋଡ଼ି, ଏଠିକାର ଅଞ୍ଚଳ, ଏଠିକାର ଆଦିବାସୀ ଲୋକଙ୍କ ସହିତ, ମହିଳାଙ୍କ ସହିତ, ଏଠି ରେଳର ବିକାଶ କିଭଳି ଭାବରେ ହେଇପାରିବ, ଏଠି ସାଧାରଣ ଲୋକଙ୍କ ପାଖରେ ମୋବାଇଲ ନେଟୱାର୍କ କିଭଳି ଭାବରେ ପହଞ୍ଚିବ, ଏଠି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଗାଁ ଗଣ୍ଡାରେ ପହଞ୍ଚୁଛି କି ନାହିଁ ତାର ତଦାରଖ, ଏଇ ଜନ ଆଶୀର୍ବାଦ ଯାତ୍ରାରେ ସାଧାରଣ ଲୋକଙ୍କର, ଆଦିବାସୀ ଲୋକଙ୍କର ଯେଉଁଭଳି ବ୍ୟାପକ ଜନସମୁଦ୍ର ଆପଣ ଦେଖୁଛନ୍ତି, ହଜାର ହଜାର ମହିଳା, ପୁରୁଷ, ଯୁବକ, ଆଦିବାସୀ ଆଜି ସାମିଲ ହୋଇଛନ୍ତି ଏ ଯାତ୍ରାରେ, ସମସ୍ତଙ୍କ ପାଖରେ ଗୋଟା ଆକାଂକ୍ଷା ହେଉଛି ମୋଦି ପଠାଇଥିବା
रेल मंत्री को तांकर दाबी रखिबे अंचलर विकास किभली भाबर हब से कथा कहिबे रेलर कौन सुविधा असुविधा अछि से कथा बुझिबे एवं जोठी जोठी केंद्र सरकारंकर योजना साधारण लोकंक पाखरे पहुंची पारु नाही तार दाबी मध्य रखिबे तेणु समस्त कथा को साउंटिकरी अश्विनी वैष्णव महोदय ये चारि दिनिया गस्तरे पाखापाखी दुई दिन केवल ही केवल अभिभक्त कोरापुट जिला गस्त करमें समस्ते आज बहुत खुशी जे अभिभक्त कोरापुट जिला को नरेंद्र मोदी सबुठारु अधिक प्राधान्य मिली नचे एक कथा केबे भी संभव हो नथिला खुशी कथा जेहेतु सीधा सड़क मान्यवर रेल मंत्री कोरापुट पहुंची कोरापुटे विभिन्न विभिन्न लोकों पाखे पहुंचे केन्द्र सरकार योजना सब कौन पहुंची ने ताकू सीधा सड़क आलोचना करेंगे बुद्धिजीवी सहित सम्मिलनी करम्मिनी में बुद्धिजीवी मान सहित सीधा सड़क सी साक्षात करेंगे विभिन्न प्रकार समस्या को लेकिन सी शुणे सहित मान्यवर प्रधानमंत्री पाखे सीधा पहुंचे जो कोरापुट अंचल राज्य सरकार कौन पहुंचे तार सत सामना आणवे रेलमंत्री आम साधारण संपादक सहित पुणी आलोचना करवा बर्तमान देखते आज कोरापुट पहुँचले कोरापुट मटी बहुत खुशी कथा ओडार गौरव कथा बर्तमान पहुँचले बर्तमान कोरापुट सारा ओडापी कौन खुशी खबर रही कह देखु सबुठ कोरापुट चाष पर निर्भर करती चाष कम छाड़ माँ मैंने जो प्रकार भाव में स्वागत संवर्धना कर अश्विनी वैष्णव आस जो प्रकार कोरापुट किसी समस्या अच्छी जो समस्या को दूर हम एवं जो यूनियन गुड़ाक अच्छा विभिन्न यूनियन अच्छी ए खी खादान अंचल अच्छी विभिन्न यूनियन अच्छी मु रायगढ़ एग्जाम्पल देवा चाहिए से 42 यूनियन तर दावीपत्र दे समर्थन जनइले अभोग जनइले रास्ता रास्ता घाटे जो प्रकार भाव में संवर्धना है आपड़ा विश्वास करें जे वर्षा होता सत्ते वर्षा होता सत्ते से भिजि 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 ए प्रकार भाव से समर्थना करे आप आश्चर्य होजे सब माँ मैंने भिजुंट छोट छुआ मैंने भिजुंट जो पारिपारिक नाच अच्छी जो पारिपारिक आदिवासी मान जो प्रकार ढंग अच्छी सब प्रकार ढंग से स्वागत जनई प्रकृति में आम भाग्यवान होमें आज स्वागत करुचु नरेन्द्र मोदी जो प्रकार अभिनव योजना जे केन्द्र मंत्री आसवे आशीर्वाद ने साधारण लोक चाषी ठार आदिवासी ठारू गरीब लोक ठारू प्रकार जो प्रकार अभिनव योजना विषय अश्विनी वैष्णव गाड़ी में जाऊँगी ओलाउं लोक कथ शुणुं जो प्रकार अभियोग रोचे से प्रकार कथ शुणुं ये छोटिया विषय नुह ए प्रकार विषय भारत वर्ष कौन सी राजनैतिक दल भारत वर्ष बहुत बड़ ये गोटे पर आसा ओडावासी परिवर्तन आसीबो आमे सीधा सड़क जब कह रेलमंत्री सह सीधा प्रतिक्रिया रखा सीधा सड़क तो बर्तमान आम सीधा सड़क सीधा सड़क किसी प्रतिक्रिया रखा निहाती जो गोटे कथा कह जेहेतु कोरापुट रु कोरापुट पहुँचे और लोकों सांगे आलोचना करेंगे बुद्धिजीवी सह आलोचना करेंगे सीधा सड़क पहुँचे लोक दुख शुणे विभिन्न योजना को सी कौन समस्या रही शुणे ओडिशा को सातोटी बड़ गुरुत्वपूर्ण डिपार्टमेंट रेल डिपार्टमेंट कम्युनिकेशंस एजुकेशन स्किल डेवलपमेंट इनफॉरमेशन टेक्नोलॉजी ट्राइबल अफेयर्स आउ जलशक्ति सातोटी जाक डिपार्टमेंट जनजन को जनजीवन को टच करती सकारात्मक पॉजिटिव चेंज रो गोटे माध्यम भुवनेश्वर चढ़ले कोरापुट पहुँचे साधारण लोक सहित आलोचना कले साधारण लोक सकाल जो पहुँचे स्टेशन रे बहुत खुशी थे कौन सब आलोचना कले कौन लोक दुख बुझे आज लोकंर गोटे जिनसटा सबुदिने जहाँ फिडबैक् मिलला जे गत सात वर्ष भितर रेल रे बहुत सुधा बहुत सुधार होती विशेषकर आज रेलवे स्टेशन अति स्वच्छ आग अपेक्षा बहुत क्लीन टाइम रे चलुची ट्रेन गुड़ा तो यहीटा है गत सात वर्षर बहुत बड़ अचीवमेंट तो सेटा गोटे प्रथम जिनसटा सेकेंड लोकंर आशा अपेक्षा मोदीजी भरोसा अति अपार भरोसा अच्छी मोदीजी ट्रस्ट अच्छी लोक जानी जे मोदीजी आम लाइफ को अति गोटे नुआ लेवल को लेकिन जब तो से भरोसाटा देखिकी सेंस ऑफ रिस्पांसिबिलिटीटा बढ़ी जा निश्चय एंटायर स्टेट कोरापुट निश्चित भाव गोटे
ଗୋଟେ ସମଗ୍ର ପ୍ଲାନିଂଟା କରାଯିବ। ଗୁଣୁପୁର ତେରୁବାଲି ପାଇଁ ଯେହେତୁ ରେଳ ଭିତରେ କିଛି ଯାତ୍ରୀ କହିଥିଲେ ତା ପାଇଁ କିଛି ଫୋକସ୍ ରଖିବେ ସାର? ସେଟାକୁ ଫୋକସ୍ଡ ଭାବରେ ତ୍ୱରାନ୍ୱିତ କରାଯିବ, କାମଟାକୁ ଖୁବ୍ ଶୀଘ୍ର ଅତି ଶୀଘ୍ର ସମ୍ପୂର୍ଣ୍ଣ କରାଯିବ।